କେନିଆର ମରୁଭୂମିରେ ଏଭଳି ଏକ ଗାଁ ରହିଛି ଯେଉଁଠି ପୁରୁଷମାନଙ୍କର ପ୍ରବେଶ ନିଷେଧ। ବିଗତ 30 ବର୍ଷ ଧରି ଏହି ଗାଁରେ ପଶିପାରିନାହାନ୍ତି ପୁରୁଷ। ଗାଁଟିର ନାଁ ହେଉଛି ଓମୁଜା। ଓମୁଜାର ମୁରବୀ ହେଉଛନ୍ତି ରେବେକା ଲୋଲୋସୋଲି। ରେବେକା ଏହି ଗାଁକୁ ବସାଇଛନ୍ତି ଯେଉଁଠି କେବଳ ମହିଳାମାନେ ହିଁ ରହିପାରିବେ। ଏଭଳି ନିଷ୍ପତ୍ତିକୁ ପାଳନ କରୁଥିବା ଏହି ଗାଁର କାହାଣୀ ଯେତିକି ରୋଚକ ସେତିକି ଦୁଃଖଦ। ଗାଁର ମୁଖିଆ ରେବେକାଙ୍କ ବଳପୂର୍ବକ ହୋଇଥିଲା ବାହାଘର। ତାଙ୍କ ସ୍ୱାମୀ ତାଙ୍କୁ କଥା କଥାକି ମାଡ଼ ମାରୁଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଦିନେ ସେ ଲୁଚି ଘର ଛାଡ଼ିଲେ। ଏଭଳି କ୍ଷେତ୍ରରେ ଏକା ନଥିଲେ ରେବେକା। ସମଦୁଃଖ ଭୋଗୁଥିବା 14 ଜଣ ମହିଳାଙ୍କୁ ଭେଟିବା ପରେ କେବଳ ମହିଳାମାନଙ୍କୁ ନେଇ ଏକ ନୂଆ ଦୁନିଆର ପରିକଳ୍ପନା ହେଲା ଓ ନାଁ ଦିଆଗଲା ଓମୁଜା। ଓମୁଜା ଗାଁର ମହିଳାମାନେ ନିଜ ହାତରେ ନିଜ ପାଇଁ ତିଆରି କରିଥାନ୍ତି ଘର। କାଠ ଉପରେ ମାଟିର ଲେପ ଦେଇ ସୁନ୍ଦର ସୁନ୍ଦର ଘର ଗଢ଼ନ୍ତି। ବିନା ପୁରୁଷରେ ନିଜର ସନ୍ତାନକୁ ଲାଳନ ପାଳନ କରନ୍ତି। ବିଭିନ୍ନ ପ୍ରକାର ହସ୍ତକଳା ଅଳଙ୍କାର ତିଆରି କରି ବିକିଥାନ୍ତି ଏହି ଗାଁର ବାସିନ୍ଦା। କେବଳ ମହିଳାଙ୍କ ଏହି ଗାଁକୁ ଦେଖିବାକୁ ବିଦେଶରୁ ଆସିଥାନ୍ତି ପର୍ଯ୍ୟଟକ। ଓମୁଜାର ଅର୍ଥ ହେଉଛି ୟୁନିଟି। ମହିଳାଙ୍କ ଏହି ୟୁନିଟି ଗାଁକୁ ଦେଇଛି ନୂଆ ପରିଚୟ। କିନ୍ତୁ ପୁରୁଷଙ୍କୁ ବାଦ ଦେଇ ଚାଲୁଥିବା ସଂସାରରେ ଏବେ ଝଡ଼ର ପୂର୍ବାଭାସ। ସମୟ ହିଁ କହିବ ନିର୍ଯାତିତ ମହିଳାଙ୍କ ଏଭଳି ନିଷ୍ପତ୍ତି କେତେ ଠିକ୍ ଆଉ କେତେ ଭୁଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।